ବଉଳା ନାମକ ଗାଈଟି ବଣରେ ଚରୁଥାଏ। ବର୍ଷା ଦିନରେ ବଣଟି କଅଁଳିଆ ଛନଛନ ଘାସରେ ପରିପୂର୍ଣ୍ଣ ଦିଶୁଥାଏ। ଆରେ ବା, କି ଛନଛନିଆ ଘାସ! ଆଜି ମୁଁ ପେଟ ପୂରେଇ ଖାଇବି। ଗାଈଟି ଖୁସି ମନରେ ଚରୁ ଚରୁ ବଣରେ ବାଟ ଭୁଲିଯାଏ। ଆରେ ଆରେ, ମୁଁ ମୁଁ ତ ବାଟ ଭୁଲିଗଲି। ଏମିତିରେ ତ ସଞ୍ଜ ହବାକୁ ବସିଲାଣି। ମୋ ନେତ ମତେ ଖୋଜିବଣି। ମୁଁ ଯାଏ, ହେଲେ କୋଉ ପାଖେ ଯିବି? ଗାଈଟି ତର୍ବରରେ ବାଟ ଖୋଜି ଖୋଜି ଫେରୁଥାଏ। ହଠାତ୍ ଦେଖେ, ସାମ୍ନାରେ ବାଘ ଠିଆ ହେଇଛି। ଆଜି ଦିନ ଯାକ ମୁଁ କିଛି ଖାଇନି। ତତେ ଖାଇକି ମୁଁ ଆରାମରେ ରାତିରେ ଶୋଇବି। ବାଘ ମାମୁଁ, ତମେ ମତେ ଖାଇବ? ନାଇଁ, ମୁଁ ଗଛ ପତ୍ରକୁ ଖାଇବି ବୋଲି କହୁଛି। ରେଡି ହେଇଯା। ବଉଳା କାନ୍ଦି କାନ୍ଦି ନେହୁରା ହେଇ କହିଲା, ବାଘ ମାମୁଁ, ମତେ ଟିକେ ଦୟା କର। ଭୋକରେ ମୋ ପେଟ ଜଳିଲାଣି। ଦୟା ମାୟା ଆଉ କିଛି ନାହିଁ। ମତେ ଖାଇବ ତ? ଠିକ ଅଛି, ମୋ କଥା ଆଗ ଟିକେ ଶୁଣି ସାର। ହଉ, ଜଲ୍ଦି କହ, ତୁ କଣ କହିବାକୁ ଚାହୁଁଛୁ? ବାଘ କଥା ଶୁଣି ଗାଈ କାନ୍ଦି କାନ୍ଦି କୁହେ, ବାଘ ମାମୁଁ, ଘରେ ମୋ ନେତ ଅଛି। ସେ ନେତ ପୁଣି କିଏ? ନେତ ମୋ ଛୁଆ, ବାଘ ମାମୁଁ। ବିଚାରୀ କ୍ଷୀର ନ ପାଇ ଭୋକରେ ଡହଳ ବିକଳ ହଉଥିବ। ମତେ ଅପେକ୍ଷା କରିଥିବ ମୋ ନେତ। ମୁଁ ମୁଁ ଗଲେ ମୋଠୁ କ୍ଷୀର ଖାଇବ। ମୁଁ ତମକୁ କଥା ଦଉଛି ବାଘ ମାମୁଁ, ମୋ ନେତକୁ ମୁଁ କ୍ଷୀର ପିଆଇ ନିଶ୍ଚୟ ଫେରି ଆସିବି। ତାପରେ ତମେ ମତେ ଖାଇବ। ଗାଈ କଥା ଶୁଣି ବାଘ କହିଲା, ତୁ କଣ ମତେ ମୂର୍ଖ ବୋଲି ଭାବିଲୁ କି? ନାଇଁ ବାଘ ମାମୁଁ, ତମକୁ ମିଛ କହିବା ପାଇଁ ମୁଁ ସାହସ କେମିତି କରିପାରିବି? ତାମାନେ ତୁ ସତ କହୁଛୁ ତ? ତୋ ଛୁଆକୁ କ୍ଷୀର ଦେଇ ମୋ ପାଖକୁ ଚାଲି ଆସିବୁ? ନିଶ୍ଚୟ ଆସିବି ବାଘ ମାମୁଁ। ମୁଁ ମୋ ନେତର ରାଣ ଖାଇ କହୁଛି। ଗୋଟେ ମା ହିଁ ଛୁଆର ରାଣ ଖାଉଛି ମୁଁ। ମତେ ମତେ ଛାଡ଼ିଦିଅ ବାଘ ବାବୁ, ମତେ ଯିବାକୁ ଦିଅ। ବାଘ ଏବେ ବଉଳା ଗାଈ କଥାକୁ ବିଶ୍ୱାସ କରି ଗାଈକୁ ଯିବାକୁ ଦିଏ। ବଉଳା ତର୍ବରରେ ଯାଇ ତା ଘରେ ପହଞ୍ଚେ। ତାକୁ ଦେଖି ପିଲାଟି ହମା ହମା ରଡ଼ି ଛାଡ଼େ। ମୁଁ ଜାଣିଛି ତତେ ଭୋକ ହବଣି, ଆ ଖାଇଦେ। ନେତ ଆସି ତା ମା ଠାରୁ କ୍ଷୀର ଖାଏ। ତାପରେ ପଚାରେ, ମା, ମା, ତୋର ଏତେ ଡେରି କାହିଁକି ହେଲା? ମୁଁ ଆଜି ବଣରେ ବାଟ ଭୁଲି ଯାଇଥିଲି ତ, ସେଥିପାଇଁ ଡେରି ହେଇଗଲା। ତୁ ମତେ ଏକା ଛାଡିକି ଆଉ କୁଆଡେ ଯାନି ମା, ମତେ ଡର ଲାଗୁଛି। କାଲିଠୁ ତୁ ଆଉ ତୋ ମାକୁ ଦେଖିବାକୁ ପାଇବୁନି ଲୋ ନେତ। ତୋ ଭାଗ୍ୟକୁ ଆଦରି ତତେ ରହିବାକୁ ହବ। ନେତ ବଉଳା ଆଖିରେ ଲୁହ ଦେଖି ପଚାରେ, କଣ ହେଇଛି ମା? ତୋ ଆଖିରେ ଲୁହ? କାଇଁ, ନାଇଁ ତ। ରାତି ବହୁତ ହେଲାଣି, ତୁ କ୍ଷୀର ଖାଇକି ଶୋଇପଡ। ସତ କହୁଛୁ ତ ମା, ତୋର କିଛି ହେଇନି? ହଁ, ମୁଁ ସତ କହୁଛି। ନେତ କ୍ଷୀର ଖାଇ ଖାଇ ଶୋଇପଡେ। ବଉଳା ନେତକୁ ଚାଟିକି ଗେହ୍ଲ କରେ। ମୁଁ ଆସୁଛି ନେତ, ତୁ ଆଉ ତୋ ମାକୁ ଖୋଜିବୁନି। ତାପରେ ବଣକୁ ଚାଲିଯାଏ। ସେ ପାଖେ ବାଘ ବି ବଉଳାକୁ ଅପେକ୍ଷା କରିଥାଏ। ମୁଁ ଆସିଗଲି ବାଘ ମାମୁଁ, ଏବେ ତମେ ମତେ ଖାଇପାର। ନା, ମୁଁ ତତେ ଆଉ ଖାଇବିନି। ତୋ ମନର କଷ୍ଟ ଦେଖି ମୁଁ ଜାଣିପାରୁଛି। ତୁ ମତେ ସତ କହିଥିବାରୁ ମୁଁ ତତେ ଛାଡ଼ିଦେଲି। ଏବେ ତୁ ତୋ ଛୁଆ ପାଖକୁ ଯା, ଫେରି ଯା। ବଉଳା ମନ ଖୁସିରେ ଫେରିଯାଏ।